ପାରା ଖାଇଗଲେ ଧାନ ତଳେ। ସମୟ ବର୍ତ୍ତମାନ 1। ମୁଁ ବର୍ତ୍ତମାନ ଯାଉଛି ବିଲକୁ ପାରା ଜଗି। ସବୁ ତଳି ପାରା ଖାଇଯିବେଣି, ଧାନ ପଡ଼ିଥିଲା। ଏସବୁ ଭାଇମାନଙ୍କର ବିଲ, ଆମର ଆଗରେ ବିଲରେ ଧାନ ପଡ଼ିଛି। ପାହାଡ଼ଟା ବହୁତ ଦୂରରେ ଅଛି। ବଡ଼ ଭାଇଙ୍କ ବିଲରେ ପାରା ପଡ଼ିଛନ୍ତି। ଏଇଟା ଆମର ତଳି ବିଲ, ଧାନ ଛୋଟ ଛୋଟ ଗଜା ହେଲାଣି। ଧାନ ଉପରେ ପଡ଼ିଛି, ଯୋଉଟା ପାରା ଖାଇଯାଉଛନ୍ତି, ଜଗିବାକୁ ପଡ଼ୁଛି ଆଉ। ବିଲ ଚାରିପଟେ ଗଛ ଅଛି, ପାରା ବସିବାକୁ ସୁବିଧା ହେଉଛି ଧାନ ଖାଇବାକୁ। ବର୍ତ୍ତମାନ ସମୟ 2:20 ହେଇଗଲାଣି। ଇଏ ବର୍ତ୍ତମାନ ଆମ ଗାଁ ପୋଖରୀ। ଭାଇ ଦେଖରେ କେତେ ପାରା, ଏଇ ପାରା ସବୁ ତଳି ଖାଇଗଲେ। ସବୁ ଚାଷୀ ଭାଇଙ୍କ ବିଲରୁ ପାରା ଧାନ ଖାଇଯିବେ। ବହୁତ ପାରା ସବୁ ଉପର ଧାନ ଯାକ ଖାଇଯାଉଛନ୍ତି। ପେଟ ଫୁଲ ହେଇଗଲାଣି, ଉଡ଼ିକି ଗଲେଣି ଗାଁରେ, ଯିବେ ଦୌଡ଼କୁ। ମୁଁ ବି ଯାଉଛି, ଯିବି। ସଞ୍ଜ ବି ହେଇ ଆସିଲାଣି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।